ଭଙ୍ଗା ଘରେ ଚକାଚନ୍ନ ଭଙ୍ଗା ଘରେ ଚକାଚନ୍ନ ବସନ୍ତ ଦାସଙ୍କର ଆତ୍ମଜୀବନୀ ଏବଂ ଆତ୍ମଜୀବନୀ ହେଉଛି କେବଳ ବ୍ୟକ୍ତିର ଜୀବନ ନୁହଁ, ସେ ଗୋଟେ ଆମ ସ୍ଥାନ ଆଉ ସମୟର ଇତିହାସ। ଏବଂ ବସନ୍ତ ଦାସ ଯେହେତୁ ଜଣେ ମନୋବିଜ୍ଞାନୀ ଏବଂ ନାଟକ ପ୍ରତି ତାଙ୍କର ମଧ୍ୟ ଆଗ୍ରହ ଅଛି, ନାଟକ ମଧ୍ୟ କରିଛନ୍ତି କଲେଜର ଡ୍ରାମାଟିକ୍ ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ଥାଇକିରି। ତେଣୁ ନାଟକ, ମନସ୍ତତ୍ଵ, ସାହିତ୍ୟ, କବିତ୍ୱ ସବୁ ମିଶାମିଶି ହେଇକିରି ଏକ ଚମତ୍କାର। ଏବଂ ସେ ଯେଉଁ ଗାଁରୁ ଆସିଛନ୍ତି ବାଗଲପୁର, ସେ ଗାଁର ଗୋଟେ ଇତିହାସ ଅଛି। ସେ ଗାଁରେ ଗୌରାଙ୍ଗ ଦାସ ଜନ୍ମ ହୋଇଛନ୍ତି, ଚିତ୍ତରଞ୍ଜନ ଦାସ ଜନ୍ମ ହୋଇଛନ୍ତି। ତେଣୁ ଏଇ ଯେଉଁ ଭଙ୍ଗା ଘରେ ଚକାଚନ୍ନ ଆତ୍ମଜୀବନୀଟା ସେ କେବଳ ତାଙ୍କ ଜୀବନ ନୁହଁ, ସେ ଆମ ସମୟର ଗୋଟେ ଇତିହାସ ଏବଂ ସମସ୍ତଙ୍କୁ ଏଇଟା ପାଠକମାନଙ୍କୁ ଭଲ ଲାଗେ। ସେ ବହି ପଢ଼ିଲେ ଜାଣିବ। ମୋର ଆତ୍ମଜୀବନରେ ଏଇଟା ହେଲା ଭଙ୍ଗା ଘରେ ଚକାଚନ୍ନ। ମାନେ ମୋର ଏଇ ଯେଉଁ ପ୍ରଥମ ପାର୍ଟଟା ମୋର ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ ମୋ ଜୀବନର ସବୁ ସଂଗ୍ରାମ ଏବଂ କେମିତି ମୁଁ ପଜିଟିଭିଟି ସହିତ ମାନେ ସକାରାତ୍ମକ ମାନସିକତା ସହିତ ତାକୁ ସମ୍ମୁଖୀନ ହେଇ ଆସିଛି ତାରି କାହାଣୀ। ଦ୍ୱିତୀୟ ଭାଗରେ ଆସିବ ମୁଁ ଆକ୍ଚୁଆଲି କାଉନସେଲିଂ କରେ ଫର୍ ମେଣ୍ଟାଲି ଟ୍ରବୁଲ୍ଡ କେସେସ୍। I have 16 success stories and 6 failures. That is because of the misconception, blind belief, prejudices prevalent in our society. I want to some kind of change, arouse some community awareness. ଲୋକମାନଙ୍କର ଭୁଲ ଧାରଣା କ'ଣ, କେତେ ମିସଗାଇଡେଡ଼ ସେମାନେ ହେଉଛନ୍ତି, ତାଙ୍କୁ କେତେ କ୍ୱାକ୍ସ ମାନେ କେମିତି ତାକୁ ମିସଗାଇଡ଼ କରୁଛନ୍ତି, ସେଗୁଡ଼ାକ ଭାରି ଭେହେମେଣ୍ଟଲି ଅପୋଜ କରାହେଇକି ଦ୍ୱିତୀୟ ଭାଗଟା କରାହେଇଛି। ତୃତୀୟ ଭାଗରେ ଆସିବ ମୋର ପରିବାର, ମୋର ଗାଁ ଆଉ ଗାଁର ସଂସ୍କୃତି ଆଉ ଅନ୍ୟାନ୍ୟ ସାମାଜିକ ବିଷୟ ଏସବୁ। ହଁ, ଗୀତରେ ଗୋଟେ ଧାଡ଼ି ବୋଲି ମୁଁ ପରେ ଜାଣିଲି, ସେଇଟା ମୋ ମା' ମୋତେ, ବୁଢ଼ୀ ମା' ମୋତେ ଭଙ୍ଗା ଘରେ ଚକାଚନ୍ନ ଡାକୁଥିଲା। ହଁ ସେମିତି। I am still teaching in MA in Applied Psychology of Utkal University. ପଢ଼ୁଛି, ରିସର୍ଚ୍ଚ ଗାଇଡ଼ କରୁଛି। ହଁ, ନାଇଁ ସେଇ ସେକେଣ୍ଡ ପାର୍ଟଟା ହେବ।